for profit. ଛୁଟି ନ କଲେ ହେବନି, କୋଚ୍ ଖୋଲିବ ନା। ପୁରା ପେଣ୍ଟିଂ ଡ୍ରେସିଂ ହେଇକି ବୁଲୁଛନ୍ତି, ପତଳା ଅଛି। ଦେଖି ସେଇ ପ୍ଲେଟ୍ରୁ ଗୋଟେ ଖୋଲିକି ରଖିଲ, ସେଥିରେ ସେଥିରେ ସବୁ ଖୋଲିକିନା ତା ସାଇଡ଼୍ରେ ସାଇଡ଼୍ରେ ରଖ, ତା ଉପରେ କେତେ ବଡ଼ ଦେଇଛି। ଭଲ ଧରିବାକୁ ଟିକେ ଏପଟକୁ ଦେଖ, ଏପଟକୁ ଦେଖ କରିବା, ମୋ ଗୋଡ଼ ଦେଖା ହେଲା। ଠିକ୍ ଅଛି, ଚଳିବ, ଦେଖାଯାଉଛି ଛୋଟ ନାଇଁ।